ପିସା ମୋତି ତମ ପାଖରେ ଏଇଠି ପିସା ଟିକେ ଉଠେଇଲ ମରିଯାଉ ଶୁଣୁ ଏ ପିସା ଉଠେଇଲୁ ଉଠେଇଲୁ ଉଠା ବେଶୀ ଦିଥର ଫେର କରିଥିଲି ତା ନିଶା ଛାଡ଼ିଲେ ହଁ ଦିଥର କରିଥିଲି ମାଗିଛ ତ ଦେଲନି ସବୁ ଯାକ ଟଙ୍କା ଟିକେ ପିଇ ଦେଲ ଦିହରେ ଯେତିକି ନଥିଲା କଥା କ'ଣ ଲାଗି ପିଉଛ ସେଠି ଜୋର ବେଳେ ପଡିଛି କାଲି ସକାଳୁ ଯାଇ ଗୋଟେ କିଶୋର ଆଣିବା 200 ଟଙ୍କା ପେଟରେ ଭିଡ଼ିବା ତାପରେ ଯାଇ ଗାଁ ସାରା ସଫା କରିବା କାଲି କ'ଣ ଫିରେ ପୁଅ କାଲି ଦେଖୁଛ ପୁଅ ମନ୍ଦିରରେ ଯୋଉ ଖଲିପତ୍ର ଖାଇକି ଆଇଛ ପୁଅ ସଫାନରେ ଠୁକା ଖାଇଗଲେ ମୋର ମୋର ପେସିକି ନାହିଁ ମୁଁ ସଫା କରିବି ମୁଁ ସଫା କରିବି ତମେ ତମର କରିବ 100 ଟଙ୍କା ଦେବି ତମେ ପଇସା ଖାଇବ 551 କିନ୍ତୁ ଆମେ 100 ଟଙ୍କା କାମ କରିବୁ ନାଇଁ କି ଆମ ସିମେଣ୍ଟ 7 ଟଙ୍କା ଆଣିଲେ ମୁଁ ଦେବିନି କାଲି ସେ 2000 ଦେବି କାଲି ଦେବି ମୁଁ ଯାହାହେଲେ ଗାଁର ଗୋଟେ ଝାଡ଼ଦବ